ଆଜିର ବିଜେତା ହେଲେ ଆଦିତ୍ୟ ପରିଡ଼ା। ଭାଇ ମା ଏଇଟା ତମର, ତମ ପାଇଁ ମୁଁ ଏ ପ୍ରାଇଜ ପାଇଛି। ନା ରେ, ଏ ପ୍ରାଇଜଟା ତୁ ତୋ ମାର ଗୀତ ପାଇଁ ପାଇଲୁ। ଯା ତୋ ମାକୁ ଦେଇଦବୁ। ନାଇଁ, ତମେ ନ ଶିଖେଇଥିଲେ ମୁଁ କେମିତି ପାଇଥାନ୍ତି? ଏଇଟା ତମେ ରଖିବ ଆଉ ତମ ପୁଅ କଥା ସବୁବେଳେ ମନେ ପକେଇବ। ହଁ, ଏଇଟା ମୁଁ ରଖିବି। ୟାକୁ ଦେଖି ମୋ ପୁଅର ପିଲାବେଳ କଥା ମନେ ପକେଇବି। ଭାଇମା, ପିଲାବେଳେ ତମ ପୁଅକୁ ତମେ କେତେ ଭଲ ପାଉଥିଲ କୁହ ନା ପ୍ଲିଜ। ଶୁଣିବୁ ଶୁଣିବୁ ତ? ଖୁସି ବେଶୀ ଦିନ ରହିଲାନି। ମୋ ସ୍ୱାମୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲା।
ହେଲେ ପାଣି ଦିଟ ପା ସେତେବେଳେ ପରିବାର ଚଳିବା ମୋ ପାଇଁ କଷ୍ଟକର ହେଉଥିଲା। ଆଉ ତମ ପୁଅ? ସେ ତ ମୋ ପଣତ ଜମା ଛାଡୁନଥାଏ। ଆଉ ତା ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲିବାକୁ ଲାଗିଲି। ବଡ଼ ମଣିଷ ହେଲା, ଚାକିରି କଲା। ଭଗବାନ ମୋ ଦୁଃଖ ଶୁଣିଲେ। ଭାବିଲି ଏଥର ଗୋଟେ ଭଲ ଝିଅ ଦେଖି ବାହାଘର କରିଦେଲେ ମୋ କାମ ଶେଷ। ଭଲ ଝିଅ ପାଇଲ ତ? ନାଇଁ ରେ, ସେ ସୌଭାଗ୍ୟ ବି ମିଳିଲାନି। ମୁଁ ଖୋଜିବା ଆଗରୁ ସେ ନିଜେ ବାଛିକି ବାହା ହେଇ ଚାଲିଯାଇଥିଲା। ଆଉ ତମେ? ପୁଅ ବୋହୂକୁ ହସି ହସି ଗ୍ରହଣ କରିନେଲି। ଯେତିକି ସହଜ ତାଠୁ ବେଶୀ କଷ୍ଟ ସଂସାର ଡଙ୍ଗାକୁ ବାହିକି ନେବା। ତାପରେ କଣ ହେଲା? କଣ ଆଉ ହବ, ଯାହା ସମସ୍ତଙ୍କ ଘରେ ହୁଏ। ବାହାଘରର କିଛି ଦିନ ପରେ ବହୁ ସହ ଝଗଡ଼ା। ତମେ ତମ ପୁଅକୁ କହିଦେଲନି, ସେ ତାଙ୍କୁ ବିଗିଡ଼ିଥାନ୍ତେ। ପୁଅ ମୋର ଖୁବ୍ ଜୋରରେ ବିଗିଡ଼ିଲା, ଖୁବ୍ ଜୋରରେ। ଦିନେ ଯାକ ଘର ଛାଡ଼ି ଯିବାକୁ ବାହାରିଲେ। ଜନ୍ମ ଦେଇ ନଥିଲେ ବି ପୁଅକୁ କୌଣସିଥିରେ ଉଣା କରିନଥିଲି। ତାମାନେ ସେ କଣ ତମ ପୁଅ ନୁହଁ? ଦୁନିଆରେ
ଅନେକ ଅନାଥ ପିଲା ଅଛନ୍ତି। ସେମାନଙ୍କୁ ଟିକେ ରାହା ଦେବା ପାଇଁ ଏକ ସ୍ୱାମୀ ଚାହୁଁଥିଲେ, ଆଉ ସେଇଥିପାଇଁ ଅନାଥାଶ୍ରମ ଯାଇ ଗୋଟେ ପୁଅକୁ ଗ୍ରହଣ କରିଥିଲେ। ଆଉ ଏଇ ମା ହସ୍ପିଟାଲ ଯାଇ ନିଜେ ଜନ୍ମ ଦେବାର ଅଧିକାରକୁ ସବୁଦିନ ପାଇଁ ହରାଇ ବସିଲେ। ନାଇଁ ବସୁଧା ଦେବୀ, ଆଜି ଦିନରେ ମତେ କହିବାକୁ ଦିଅ। ପୁଅ ବୋଉ ଛାଡ଼ି ଚାଲିଯିବା ପରେ ନାତିର ଟିକେ ସ୍ନେହ ମମତା ପାଇବା ପାଇଁ ଏ ସ୍କୁଲରେ ଦିନ ରାତି ସେ ଖଟି ଚାଲିଛନ୍ତି। ସାର୍ ତାଙ୍କ ପୁଅ କିଏ ଆଉ ନାତି କିଏ ସାର୍? ତାଙ୍କ ପୁଅ ହେଉଛନ୍ତି ମିଷ୍ଟର ନାରାୟଣ ପ୍ରସାଦ ପରିଡ଼ା, ତୁମ ବାପା। ଆଉ ଆଦିତ୍ୟ, ତୁମେ ହିଁ ତାଙ୍କ ନାତି। ଜେଜେମା ଦିନ ରାତି ଚାକିରି ତ ଶୁଆଇ ରୋଷେଇ ରହୁନ, ସବୁବେଳେ ରୋଗ ଧରିଲା। କିଏ ମଣିଷର ହାତ ଧରିଲା ଯେ କେମିତି ସବୁ ଦେହ ଖରାପ ଯୋଗୁଁ ଧୀରେ ହେଲା କିଛି ପେଟକୁ ଯାଇନି, ଭାରି ଭୋକ ହଉଛି, ତଣ୍ଟି ଶୁଖି ଯାଉଛି। ମୁଁ ଆଉ ଦିନ ରାତି ଚାକିରି ଭଳି ଖଟି ପାରିବି ନା। ଫ୍ରିଜରେ ଥୁଆ ହେଇଛି, ଖାଇଲେ ଖା, ନହେଲେ ନାହିଁ। ଜର ହେଇଛି, ଇଆଡ଼େ ପୁଣି ଭୋକ।
ଯୋଉ ପିଲାର ବାପା ମା ନଥାନ୍ତି ତାକୁ କହନ୍ତି ଅନାଥ। ମୁଁ ଯଦି ଅନାଥ ହେଇଥାନ୍ତି ତମେ କଣ ମତେ ପୁଅ କରି ନେଇଥାନ୍ତ? ଆମ ସାର୍ କହୁଥିଲେ ମୋ ବାପା କୁଆଡେ ଅନାଥ ଆଉ ଜେଜେମା ତାକୁ ପୁଅ କରି ଆଣିଥିଲେ। ବାପା ଜେଜେମା ଏମିତି କଣ କଲେ ଯେ ତମେ ତାଙ୍କୁ ଛାଡ଼ିକି ଚାଲି ଆସିଲ? ମା ଜାଣିଛ, ଜେଜେମା ମତେ ଟିକେ ଦେଖିବା ପାଇଁ ଆମ ସ୍କୁଲରେ କାମ କରୁଛନ୍ତି। ମୁଁ ଆଜି ଜାଣିଲି। ବାପା ମା କାଲି ବଡ଼ ହୋଇ ଯଦି ମୁଁ ତମ ଭଳି ସହିପାରିବ? ଯାହାର ଉଚ୍ଚାରଣେ ଦୁଷ୍ଟ ଶକ୍ତି ନାଶ ହୁଏ। ମା ଏମିତି ଏକ ଶବ୍ଦଟିଏ ଯାହାକୁ ସ୍ମରଣ କଲେ ରୋଗ ଦୁଃଖ ଦୂରେଇ ଯାଏ। ସେ ଖାଲି ଏକ ଶବ୍ଦ ନୁହେଁ, ଏକ ଅମୃତର ଧାର ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲାର ମଙ୍ଗଳ କାମନା କରେ। ହେଲେ ଆପଣମାନେ କଥା ଦିଅନ୍ତୁ, ଯେଉଁ ପରିସ୍ଥିତିରେ ପଡ଼ିଲେ ମଧ୍ୟ ନିଜ ମାଆକୁ କେବେ ଭୁଲିବେନି।
जोरदार करताली दबा अति सुंदर समस्त कलाकार मान अनुरोध कर मंच उपरक आसवे जो मैंने अभिनय करते समस्ते मंच उपरक आसवे समस्त लिटू मंच उपरक आसु।